ସବୁବେଳେ ସୋୟା ବଡ଼ିର ସେଇ ଗୋଟିଏ ପ୍ରକାର ତରକାରୀ କିମ୍ବା ଚିଲି ଆଇଟମ୍ ଖାଇ ଯଦି ବୋର୍ ହେଇଗଲେଣି ତାହେଲେ ଆଜିର ଏଇ ନୂଆ ରେସିପିକୁ ଥରେ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସକାଳ ଜଳଖିଆରେ ହଉ, ଛୁଆଙ୍କ ଟିଫିନ୍ରେ ହଉ, କିମ୍ବା ରାତିରେ ରୁଟି ପରଟା ସାଙ୍ଗରେ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସୋୟା ବଡ଼ିର ଭୁଜିଆ କରିବା ପାଇଁ ଏଠି ମୁଁ ଗୋଟେ କପ୍ ସୋୟା ବଡ଼ି ନେଇଛି। ଯେହେତୁ ଏଇଟା ଟାଣ ଥାଏ ତ ଆକୁ ପ୍ରଥମେ ନରମ କରିବା, ସେଥିପାଇଁ ଏଥିରେ ମୁଁ କିଛି ଗରମ ପାଣି ଦେଇଦେଉଛି। ତାପରେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା ନରମ ହେବା ପାଇଁ। ତ ସୋୟା ବଡ଼ି ଏଠି ଆମର ନରମ ହେବା ଭିତରେ ଆମେ ଭୁଜିଆ କରିବା ପାଇଁ ତା'ର ମସଲା ବନେଇ ନେବା। ସେଥିପାଇଁ ଗୋଟେ କଡ଼େଇରେ 3 ବଡ଼ ଚାମଚ ତେଲ ଦେଇ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ 1 ପିଆଜ ଆଉ 1 କଞ୍ଚାଲଙ୍କାକୁ ଛୋଟ ଛୋଟ କାଟିକି ଦେଇ ଭାଜିବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ କରୁଥିବେ ତାହେଲେ ଏଠି କଞ୍ଚାଲଙ୍କାକୁ ସ୍କିପ୍ କରିବେ। ତାପରେ ଏଥିରେ ମୁଁ ଦେଇଦେଉଛି 1/2 କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର, ତାକୁ ମଧ୍ୟ ପିଆଜ ସାଙ୍ଗରେ ଟିକେ ଗୋଳେଇ ଭାଜିନେବା। ଗ୍ରୀନ୍ ମଟର ଆଉ ପିଆଜ ଏଠି ଆମର ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଦେବା କ୍ୟାପ୍ସିକମ୍ ଆଉ ଟମାଟର। ତ ଏଠି ମୁଁ 1 ଛୋଟ କ୍ୟାପ୍ସିକମ୍ ଆଉ 1 ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି। ପ୍ରଥମେ ଆକୁ ଆମେ ଗୋଳେଇ ମିଶେଇ ନେବା ଆଉ ତାପରେ ସେଥିରେ ସବୁ ମସଲା ଦେବା। ତ ଏବେ ଏଥିରେ ଦେଉଛି 1/2 ଚାମଚ ହଳଦୀ ଗୁଣ୍ଡ, 1/2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡର ଆଉ ତା ସହିତ 1 ଚାମଚ ମିଟ୍ ମସଲା। ଆପଣ ଏଠି ମିଟ୍ ମସଲା ନଥିଲେ ଯେକୌଣସି କରି ପାଉଡର କିମ୍ବା ପାଓଭାଜି ମସଲା ମଧ୍ୟ ଦେଇପାରିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ କସୁରୀ ମେଥି ଦେଇ ଗୋଳେଇ ଭଲ ଭାବେ ମିଶେଇ ନେବା। ଆଉ ଏମିତି ଆକୁ ମଝିରେ ମଝିରେ ଗୋଳେଇ ଟମାଟରକୁ ପୁରା ନରମ ହେବାକୁ ଦେବା। ଟମାଟର ଏଠି ନରମ ହେବା ଭିତରେ ଆମେ ସୋୟାବଡ଼ିକୁ ଦେଖିନେବା। 10 ମିନିଟ୍ ପରେ ଏଠି ଦେଖନ୍ତୁ ସୋୟାବଡ଼ି ଆମର ପାଣିରେ ପଡ଼ି ଭଲ ଭାବେ ଫୁଲି ଯାଇଛି ଆଉ ବହୁତ ଭଲ ଭାବେ ନରମ ମଧ୍ୟ ହୋଇଯାଇଛି। ତ ଏବେ ଆମେ ଏଥିରୁ ସବୁ ପାଣିକୁ ଚିପୁଡ଼ିକି ବାହାର କରିଦେବା ଆଉ ତାପରେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଦେଇ ଆକୁ ଗ୍ରାଇଣ୍ଡ କରିବା। ତ ଏଠି ଦେଖନ୍ତୁ ଆକୁ ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଏମିତି ଖଦଡ଼ା ରଖି ଗ୍ରାଇଣ୍ଡ କରିବେ, ପୁରା ଚିକ୍କଣ କରିବେନି। ଏପଟେ ଆମର ଟମାଟର ମଧ୍ୟ ଭଲ ଭାବେ ନରମ ହୋଇଗଲାଣି ଆଉ ମସଲା ଭଲ ଭାବେ ହୋଇଯାଇଛି। ତ ଏବେ ଆମେ ଏଥିରେ ଯେଉଁ ସୋୟାବଡ଼ିକୁ ଗ୍ରାଇଣ୍ଡ କଲେ ତାକୁ ଏଥିରେ ଦେଇଦେବା ଆଉ ଗୋଳେଇ ମସଲା ସାଙ୍ଗରେ ଭଲ ଭାବେ ମିଶେଇବା। ତ ଆପଣ ଚାହିଁଲେ ସୋୟାବଡ଼ିକୁ ଏମିତି ଗ୍ରାଇଣ୍ଡ କରି ତା'ର ଭୁଜିଆ ବନେଇ ପାରିବେ, ନହେଲେ ତ ମାର୍କେଟରେ ସୋୟାବଡ଼ିର ଗୁଣ୍ଡ ବା ସୋୟା ଗ୍ରାନୁଏଲ୍ସ ମିଳୁଛି, ତାକୁ ମଧ୍ୟ ଆପଣ ଆଣିକି ପାଣିରେ ଭିଜେଇ କରିପାରିବେ। ସୋୟାବଡ଼ିକୁ ମସଲାରେ ଭଲ ଭାବେ ଗୋଳେଇ ମିଶେଇଲା ପରେ ସେଥିରେ 1/2 କପ୍ ଖଣ୍ଡେ ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଆକୁ ଆମେ କଭର୍ କରି କିଛି ସମୟ ଛାଡ଼ିଦେବା, ଯେମିତି ସୋୟାବଡ଼ି ମସଲାରେ ଭଲ ଭାବେ ମିଶିଯିବ। ଯଦି ଆପଣ କମ୍ ସମୟରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜିନିଷ ଖାଇବାକୁ ଚାହାନ୍ତି ତାହେଲେ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ବନେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଲା ପରେ ଆଉ 2 ମିନିଟ୍ ପାଇଁ ଏମିତି ଖୋଲା ରଖି ଆକୁ ଭାଜି ନେଇଛି। ଶେଷରେ ଏଥିରେ 1/2 ଚାମଚରୁ ବି କମ୍ ଗରମ ମସଲା ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ଆଉ ତାପରେ ଏଠି ଆମର ସୁପର ଟେଷ୍ଟି ଆଉ ହେଲ୍ଦି ସୋୟାବଡ଼ି ଭୁଜିଆ ଖାଇବା ପାଇଁ ରେଡି ହୋଇଯାଇଛି। ଆକୁ ଆପଣ ଘରେ ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ଛୋଟ ପିଲାଙ୍କୁ ଖାସ କରି ଦିଅନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।